ନାବାଳିକାର ବିବାହ ବେଳେ ବାହାଘର ଘରୁ ଅଟକାଇଲା ଚାଇଲ୍ଡସ୍ ଲାଇନ୍। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ମନ୍ଦିରରେ ସୋରଣ ଗ୍ରାମରେ ଏକ ନାବାଳିକକୁ ବାହାଘର କରାଉଥିଲେ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ଚାଇଲ୍ଡ ଲାଇନ୍ ସଦସ୍ୟ। ପୋଲିସ ମୌକା ଦେଖି ବର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଚାଇଲ୍ଡ ଲାଇନ୍ ଅଧିକାରୀମାନେ ନାବାଳିକାର ବାହାଘରକୁ ବନ୍ଦ କରିବା ସହ ନାବାଳିକାକୁ ତାର ପରିବାର ଲୋକଙ୍କୁ ପୋଲିସ ଉପସ୍ଥିତିରେ ହସ୍ତାନ୍ତର କରିଥିଲେ। ଟାଙ୍ଗୀ ଥାନା ସୋରଣ ଗ୍ରାମର ଅନକୃଷ୍ଣ ବେହେରାଙ୍କ ବୟସ୍କା କନ୍ୟା ତୁଳସୀ ସହ ଟାଙ୍ଗୀ ଥାନା ରଘୁନାଥପୁର ଗ୍ରାମର ରବୀନ୍ଦ୍ର ବେହେରାଙ୍କ ପୁତ୍ର ପୀଠଧର ବେହେରାଙ୍କ ବିବାହ ସ୍ଥିରକୃତ ହୋଇଥିଲା। ବିବାହଘର ପାଇଁ ନିମନ୍ତ୍ରଣ ପତ୍ର ବି ବଣ୍ଟାଯାଇ ସାରିଥିଲା। ନିଷ୍ପତ୍ତି ମୁତାବକ ଚଣ୍ଡେଶ୍ୱର ମନ୍ଦିରରେ ବାହାଘର ହେଉଥିଲା ବେଳେ ଖବର ପାଇ ପହଞ୍ଚିଥିଲା ଚାଇଲ୍ଡସ୍ ଲାଇନ୍। ଖବର ପାଇ ଚାଇଲ୍ଡସ୍ ଲାଇନ୍ ସଦସ୍ୟ ଟାଙ୍ଗୀ ପୋଲିସ ସହାୟତାରେ ମନ୍ଦିରରେ ପହଞ୍ଚି ବାହାଘର ସମ୍ପର୍କରେ ଉଭୟ ପରିବାର ବର୍ଗଙ୍କ ନିକଟରୁ ମାଗିଥିଲେ ବୟସ ପ୍ରମାଣପତ୍ର। ପୋଲିସକୁ ଦେଖି ମନ୍ଦିର ପରିସରରେ ଚମ୍ପଟ ମାରିଥିଲା ବର ପୀଠାଧର। ଝିଅର ପରିଚୟପତ୍ର ନଥିବାରୁ ଅଙ୍ଗନବାଡ଼ି ତାଲିକାରୁ ଝିଅର ବୟସ 14 ବର୍ଷ ବୋଲି ଜଣାପଡ଼ିଥିଲା। ପୁଅର ବୟସ 28 ବର୍ଷ ହୋଇଥିବା ଜଣାପଡ଼ୁଥିବା ବେଳେ ନାବାଳିକାର ବିବାହ ବୟସ ହୋଇଥିବା ପର୍ଯ୍ୟନ୍ତ ନାବାଳିକାକୁ କୌଣସି ସ୍ଥାନରେ ବାହାଘର ନ କରିବାକୁ ପରାମର୍ଶ ଦେଇଛନ୍ତି ଚିଲିକା ବ୍ଲକ ସିଡିପିଓ ଚନ୍ଦ୍ର ବିଶ୍ୱ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ମମତା ଯୋଜନା ଖୋର୍ଦ୍ଧା ଡିଏସ୍ଡବ୍ଲ୍ୟୁଙ୍କ ଅଫିସର ଜଣେ କର୍ମଚାରୀ ଅଟେ। ଆମେ ଜାଣିବାକୁ ପାଇଲୁ ଯେ ଏଠି ମୋର ଆଜି ଗୋଟେ ଫିଲ୍ଡ ଭିଜିଟ୍ ଥିଲା ମମତା ବେନିଫିସିଆରୀ ମାନଙ୍କର ସହିତ ଆମେ ବୁଲୁ ଫିଲ୍ଡରେ ସେମାନେ ଠିକ୍ ଠାକ୍ ପଇସା ପାଉଛନ୍ତି କି ନାହିଁ। ତାପରେ ଆମେ ଗୋଟେ ସୂଚନା ପାଇଲୁ ଯେ ବାଲ୍ୟ ବିବାହ ହେଉଛି, ସେଥିପାଇଁ ଆମର ଯେଉଁ ବାଲ୍ୟ ବିବାହର ନିରୋଧ ପାଇଁ ଆମ ଆଇନ ଅଛି, ସେ ଆଇନକୁ ଆମେ କାର୍ଯ୍ୟକାରୀ କରିବା ହିସାବରେ ଏଠି ବାଲ୍ୟ ବିବାହଟାକୁ ବନ୍ଦ କରୁ। ଝିଅର ବୟସ କେତେ? ପୁଅର ବୟସ? ଝିଅର ବୟସ ଆମେ ସୂଚନା ପାଇଲୁ ଯାହା ଅଙ୍ଗନବାଡ଼ି ସେଣ୍ଟର ରେଜିଷ୍ଟର୍ରେ ସୂଚନା ପାଇଲୁ ଯେ ଝିଅର ବୟସ 14 ବର୍ଷ ଅଟେ, ପୁଅର ବୟସ 28 ବର୍ଷ ବୋଲି କୁହାଯାଉଛି। କିନ୍ତୁ ତାର କିଛି ଏଜ୍ ଗ୍ରୁପ୍ ପୁଅର ଆମେ ପାଇଲୁ, ସେ ଯାହା ହଉ ସମସ୍ତଙ୍କ ସମ୍ମତିରେ ବିବାହଟି ବନ୍ଦ କରାଗଲା ଏବଂ ଏଇ ଏଇ ପ୍ରକାର କୁସଂସ୍କାରରୁ ସମସ୍ତେ ଦୂରେଇ ରହିବା ଅଛି। ଆଉ ମନ୍ଦିରମାନେ ବି ସେମାନଙ୍କ ଟ୍ରଷ୍ଟ ମାନେ ଯେତେବେଳେ ବିବାହ ସମ୍ପନ୍ନ କରୁଛନ୍ତି ସେମାନେ ବି ସଚେତନ ହେବା ଦରକାର ଯେ ସରକାରଙ୍କର ଆଇନ କ'ଣ ଅଛି। ଆଉ ବିନା ଝିଅର ଆମର ସାର୍ଟିଫିକେଟ୍ ନ ଦେଖିକି ଯାଞ୍ଚ ନ କରିକି ବା ଜନ୍ମର ତାରିଖ ଯାଞ୍ଚ ନ କରିକି ଏଇ ପ୍ରକାର ବିବାହକୁ କରିବା ଉଚିତ ନୁହେଁ, ନଚେତ ଆଇନ ଅନୁଯାୟୀ ଦଣ୍ଡର ପରିଧି ଭିତରକୁ ଆସିପାରିବ। ଡକ୍ଟର ବିଧୁ ପ୍ରଭାରଥ, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଏବଂ ବାଲ୍ୟ ବିବାହ ନିରୋଧ ଅଧିକାରୀ, ଚାଇଲ୍ଡ ପ୍ରୋହିବିସନ ଅଫିସର ଚିଲିକା ଏବଂ ବାଣପୁର। କ'ଣ କହିବେ ଆଜି ଯେଉଁ ଆପଣ ଚଣ୍ଡେଶ୍ୱର ମନ୍ଦିର ଆସି ବାଲ୍ୟ ବିବାହ ବନ୍ଦ କରିଛନ୍ତି ଏବଂ କିଭଳି ସୂଚନା ପାଇଲେ କ'ଣ? ଆମ ପ୍ରକୃତରେ ଦିନ 1:30 ବେଳକୁ ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କ ମ୍ୟାଡ଼ାମଙ୍କଠୁ ଗୋଟେ ଖବର ପାଇଲି ଏବଂ ସେ ଗୋଟେ ନିମନ୍ତ୍ରଣ କାର୍ଡ଼ ହ୍ୱାଟ୍ସଆପ୍ରେ ପଠାଇଲେ ମୋ ପାଖକୁ ଯେ ଗୋଟେ 14 ବର୍ଷର ଝିଅର ନାବାଳିକା ଝିଅର ବିବାହ ହେଉଛି। ଆଉ ସେ ମୋତେ ସୂଚନା ଦେଲେ ଯେ ଆପଣ ଯାଇକରି ମୋ ଚାଇଲ୍ଡ ଲାଇନ୍କୁ ଜଣାଇ ଦେଇଛି, ଆପଣ ଶୀଘ୍ର ଯାଇକି ପୋଲିସକୁ ଜଣାନ୍ତୁ ଏବଂ ସେ ଜାଗାକୁ ଯାଇକି ତାକୁ ବନ୍ଦ କରିବୁ। ଯେତେବେଳେ ପାଇଲି ଖବର ସାଙ୍ଗେ ସାଙ୍ଗେ ଚିଲିକା ଅଫିସ କାର୍ଯ୍ୟାଳୟ କରି ସବିତା ଆମର ପରିଦର୍ଶକ ଆଜି ସ୍କୁଲ ତାଙ୍କୁ କଣ୍ଟାକ୍ଟ କଲି, ଆମର କାଳୁ ଜେପି ମମତା ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ଆମେ ଆଇଏସି ଫୋନ୍ ନମ୍ବର ପାଇଲୁ, ତାଙ୍କୁ ଜଣାଇଲୁ। ଆମକୁ ବି ପୋଲିସ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ତ୍ୱରିତ ଆମକୁ ସାହାଯ୍ୟ କଲେ, ସାଙ୍ଗେ ସାଙ୍ଗେ ଏସ୍ଆଇ ବନ୍ଦ କରିବା ପାଇଁ ସେ ଆସିଲେ ସାଙ୍ଗେ ସାଙ୍ଗେ ତତ୍ପରତାର ସହିତ ଆଉ ମୋର ଟିମ୍ ନେଇକି ଆସିବ। ମୋତେ ଭାରି ଖୁସି ଲାଗୁଛି। ମୁଁ ଆଜି ଏ ମେସେଜ୍ ଆପଣମାନଙ୍କୁ ଗାଁ ଲୋକଙ୍କୁ ସମାଜକୁ କହୁଛି, ଯେତେବେଳେ ବି ଆପଣ ଜାଣୁଛନ୍ତି 14 ବର୍ଷ 18 ବର୍ଷର କମ୍ ବୟସ ଝିଅ କିମ୍ବା ପୁଅ ହେଉଛି 20 ବର୍ଷ 21 ବର୍ଷର କମ୍ ବାହାଘର ହେଉଛି, ଆପଣମାନେ ପୁରାପୁରି ବନ୍ଦ କରନ୍ତୁ। ଯେହେତୁ ଚଣ୍ଡେଶ୍ୱର ମନ୍ଦିରରେ ହେଉଛି, ଟ୍ରଷ୍ଟିମାନଙ୍କୁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ତାଙ୍କର ଜନ୍ମ ପ୍ରମାଣପତ୍ର ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ଦେଖନ୍ତୁ, ତାଙ୍କୁ ରେଜିଷ୍ଟ୍ରେସନ କରନ୍ତୁ, ରେଜିଷ୍ଟର୍ଡ଼ ବିବାହ ଏଠି କରନ୍ତୁ। ଯାହା ବି ଆପଣ ପରମ୍ପରା ମାନନ୍ତୁ କିନ୍ତୁ ରେଜିଷ୍ଟ୍ରେସନ କରନ୍ତୁ, କିନ୍ତୁ 18 ବର୍ଷ ତଳକୁ କମ୍ରେ ବିବାହ କରନ୍ତୁ ନାହିଁ। ଯିଏ କରୁଛନ୍ତି ବନ୍ଦ କରନ୍ତୁ, ଜଣାନ୍ତୁ। ଆପଣଙ୍କ ପାଖରେ ପ୍ରଶାସନ ଅଛନ୍ତି, ପୋଲିସ ଅଛନ୍ତି, ଚାଇଲ୍ଡ ଲାଇନ୍ ଅଛନ୍ତି, ମିଡ଼ିଆ ଅଛନ୍ତି, ଆମେ ସମସ୍ତେ ଆପଣଙ୍କ ପାଖରେ ସହାୟତା କରିବା ପାଇଁ ଆସୁଛୁ। ମୁଁ ଝିଅକୁ ବି ବହୁତ କହୁଛି, ବାପାଙ୍କୁ ସମସ୍ତଙ୍କୁ କହୁଛି, ତାକୁ ଶାରୀରିକ ଆଘାତ କରିବେନି, ମାନସିକ ଯନ୍ତ୍ରଣା ଦେବେନି, ଝିଅ ପଢ଼ିବ, ତାକୁ ଆମେ ବଳ ଦେବା, ଝିଅକୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବା ପାଇଁ ସହଯୋଗ କରିବା। ଝିଅ ଆମର ଠିକ୍ରେ ବଢ଼ିବ, ଖୁସିରେ ବଢ଼ିବ, ଖୁସିରେ ବଞ୍ଚିବ, ଖୁସିରେ ସେ ବଞ୍ଚିବାର ଗୋଟେ ଅଧିକାର ପାଇବ ଯେ ସିଏ ମଣିଷ ହୋଇକି ଜନ୍ମ ହୋଇଥିଲା, ମଣିଷ ହୋଇକି ଏ ପୃଥିବୀରେ ବଞ୍ଚିଲା ଏବଂ ଝିଅ ହୋଇକି ସମ୍ମାନର ସହିତ ବଞ୍ଚିବ। ଏତିକି ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବେଗୁନିଆ ବ୍ଲକ ସିକୋ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ ସିକୋ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ୍ କରାଯାଇଥିଲା, କିନ୍ତୁ କିଛି ନିରସ୍ତସ୍ୱାସ୍ଥ୍ୟ ବ୍ୟକ୍ତି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କରିଥିବା ଅଭିଯୋଗ କରିଛନ୍ତି। ସରକାର ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି ସେଥିରେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ସହିତ ଧାରଣାଗତ ଜନପ୍ରତିନିଧି ଓ ହିତାଧିକାରୀଙ୍କ ଅଭିଯୋଗ କରିଛନ୍ତି। ବେଗୁନିଆ
ବିଡିଓ ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରି ସାତ ଦିନ ମଧ୍ୟରେ ପୁନଃ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦାଦନ ଚାଲାଣ ବଢ଼ୁଥିବା ବେଳେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କେ ଗାଁ ପୋଲିସ କେ ଗାଁ ଥାନା ଅଞ୍ଚଳ ଚୌକା ନିକଟରେ ଚଢ଼ାଉ କରି ସାତ ଜଣ ଦାଦାଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଦାଦାଙ୍କୁ ଦଲାଲକୁ ଗିରଫ କରି କୋର୍ଟ ଚାଳନ କରିଛି। ଉଦ୍ଧାର ଦାଦନ ଶ୍ରମିକ ଗୋଲାମୁଣ୍ଡା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଦାଦନ ଦଲାଲ ବଲାଙ୍ଗୀର ଜିଲ୍ଲା ସିନ୍ଦକେଲା ଥାନା ମାଲପଡ଼ାର ଲମ୍ବୋଦର ତିୱାରୀ ଓ ଅନ୍ୟ ଜଣେ କେ ଗାଁ ଥାନା ବାଘମୁଣ୍ଡା ଗ୍ରାମର ଦେବ ସିଂ ପଣ୍ଡା ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବାଘଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଦିଗବଣ୍ଡି ବ୍ଲକ ତଦାନୁଆ ଗାଁ ଥାନା ଅନ୍ତର୍ଗତ ଦାଉଣୀ ନାରାୟଣପୁର ମଝିରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଦାଉଣୀ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦିଗବଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଆଜି ସକାଳ 9 ଘଣ୍ଟା ସମୟରେ ଏହି ଘଟଣା ଘଟିଛି। ଖବର ପାଇ ନୂଆପଡ଼ା ଫାଣ୍ଡି ଏଏସ୍ଆଇ କ୍ଷୀରଚନ୍ଦ୍ର ବେହେରା ଘଟଣାସ୍ଥଳକୁ ଆସି ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତରମାନେ ହେଲେ ଦାଉଣୀ ଗ୍ରାମର ଚିକୁ ଡାକୁଆ, ନାରାୟଣପୁରର ଖ୍ରୀଷ୍ଟିଆନ ସାହିର ପବିତ୍ର ବିଶୋଇ, ମହେଶ୍ୱର ବୀର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ପବିତ୍ର ବିଶୋଇଙ୍କୁ ସାଙ୍ଘାତିକ ମାଡ଼ ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ପବିତ୍ର ଓ ମହେଶ୍ୱରଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଯୋଗେ ନିଜ ଗ୍ରାମଠାରୁ ଦାଉଣୀ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ହୋଣ୍ଡା ସାଇନ୍ ଯୋଗେ ଯାଉଥିବା ଚିକୁ ଡାକୁଆ କୌଣସି କାରଣବଶତଃ ଦାଉଣୀ ନାରାୟଣପୁର ମଝିର ସହ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲି ଏଏସ୍ଆଇ କ୍ଷୀରଚନ୍ଦ୍ର ବେହେରାଙ୍କଠାରୁ ସୂଚନା ମିଳିଛି। ଦିଗବଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଅନ୍ତର୍ଗତ ବଡ଼ି ପଞ୍ଚାୟତର ତରପଦା ବଡ଼ଦାଣ୍ଡୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରୋଇ କାମ ପାଇଁ ବାଲିବୋଝେଇ ଟ୍ରକ୍ ନେଇ ତରପଦା ଗ୍ରାମର ସୁରେନ୍ଦ୍ର ରାଉତ ଘର କାମ ପାଇଁ ଯାଉଥିବା ସମୟରେ 11 କେଭି ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ପ୍ରଭାସ ସେଠି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ବାବର ମେଡିକାଲ ପରେ କେନ୍ଦ୍ରାପଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରଭାତକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପ୍ରଭାତର ଘର ବରଜ ବାହାକୁତୁ ବୋଲି ଜଣାପଡ଼ିଛି। ଏଭଳି ଘଟଣା ପାଇ ତରପଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ବିଦ୍ୟୁତ ବିଭାଗକୁ ଅନେକ ଥର ଜଣାଇଥିଲେ ମଧ୍ୟ ଏ ନେଇ କୌଣସି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ମାର୍ଶାଗାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟକୁ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ରହି ସାଂସଦଙ୍କୁ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀ ଆବାସ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ପାଇଖାନା, ପାନୀୟ ଜଳ ଯୋଗାଣ, ବିଭିନ୍ନ ଭର୍ତ୍ତା ସମ୍ପର୍କରେ କର୍ମଚାରୀମାନଙ୍କୁ ଜନସାଧାରଣ କିଭଳି ସୁବିଧା ପାଇପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ସାଂସଦଙ୍କୁ ନିକଟରେ ପାଇ ବହୁ ଲୋକ ନିଜର ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ସହିତ ସ୍ୱାଗତ କରିଥିଲେ। ବିଭିନ୍ନ ବ୍ଲକ ପରିଦର୍ଶନ କରୁଛି, ତହସିଲ ପରିଦର୍ଶନ କରୁଛି, ମୋର ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ରହିଛି, ଆଉ ସେଠି ଯେତେ ବି ଆମର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛି। ସାଂସଦ ହିସାବରେ ମୁଁ କେମିତି ଏ ବିକାଶ ଯାତ୍ରାରେ ସେ ବ୍ଲକକୁ ସାହାଯ୍ୟ କରିପାରିବି ଏ ଦିଗରେ ବି ଆଲୋଚନା କରାହେଉଛି। ଆଜି ଆମେ ସମସ୍ତେ ମିଶିକି ବହୁତ ସୁନ୍ଦର ସକାରାତ୍ମକ ପରିବେଶରେ ସୌହାର୍ଦ୍ଦପୂର୍ଣ୍ଣ ଭାବରେ ଅଧ୍ୟକ୍ଷ ମହୋଦୟଙ୍କର ଉପସ୍ଥିତିରେ ଟାଙ୍ଗୀ ବ୍ଲକର କାର୍ଯ୍ୟାନ୍ୱୟନର ସମୀକ୍ଷା କଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ରାସନ କାର୍ଡ଼ ଯେ ଦିଆହେଉଛି, ପେନ୍ସନ୍ ଯେ ଦିଆହେଉଛି, ତାପରେ ଶୌଚାଳୟ ପାଇଁ ପଇସା ଦିଆହେଉଛି, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ପାଖାପାଖି 916 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ କରିବାର ଅଛି, କେମିତି ଏଇଟା ତ୍ୱରାନ୍ୱିତ କରାଯିବ ଏ ଦିଗରେ ଆମେ ଆଲୋଚନା କଲୁ। ଆଉ ସମସ୍ତେ କହିଛନ୍ତି ବହୁତ ଶୀଘ୍ର ଏଇଟା ଠିକ୍ ହେବ, ସମ୍ପୂର୍ଣ୍ଣ କରାଯିବ। ଦ୍ୱିତୀୟ କଥା ଉଠିଲା ଯେ 400 ଏମିତିଆ କେସେସ୍ ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଇନ୍ସେଣ୍ଟିଭ୍ ଦେବାର ଅଛି, 20,000 କିମ୍ବା 10,000, ସେ ଦିଗରେ ଆମେ ନିଷ୍ପତ୍ତି ନେଲୁ ଯେତେ ଶୀଘ୍ର ହେବ ଯେଉଁ କାମ କରିବାର ଅଛି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଅଣାଯାଉ, ଆଉ ସେଇଟା ସମ୍ପୂର୍ଣ୍ଣ କରାଯାଉ, ଆଉ ପଇସା ଲୋକମାନେ ପାଆନ୍ତୁ। ଆଉ ତୃତୀୟ କଥା, ଯେତେ ବି ପେନ୍ସନ୍ରେ ଭେକେନ୍ସି କେସେସ୍ ରହିଛି ସେସବୁ ଇମିଡ଼ିଏଟ୍ଲି ଫିଲ୍ଅପ୍ କରିକି ଯେ ବି ଗରିବ ଲୋକ ଅଛନ୍ତି ସେମାନେ ପେନ୍ସନ୍ ପାଆନ୍ତୁ।
ରାସନ କାର୍ଡ଼ ପାଇଁ ଯେତେ ବି ପଠା ହେଇଛି ଆପ୍ଲିକେସନ୍ସ ସେଇଟା ସୁନ୍ଦର ଭାବରେ ଡେଟାବେସ୍ ତା ତିଆରି କରାଯାଉ, ତାଲିକାବଦ୍ଧ କରାଯାଉ, ଆଉ ସରକାରୀ ନିୟମକୁ ଦେଖିକି ସେ ଦିଗରେ କାମ କରାଯାଉ। ଗୋଟିଏ ପରାମର୍ଶ ନିଶ୍ଚିତ ଭାବରେ ଦେଇଛି ଟାଙ୍ଗୀ ବ୍ଲକକୁ ଯେ ଗ୍ରିଭାନ୍ସ ହିୟରିଂକୁ ସୁଦୃଢ଼ କରନ୍ତୁ, କୌଣସି ପ୍ରକାରର ଅସନ୍ତୋଷ ରହିବା କଥା ନୁହେଁ। ଅଧ୍ୟକ୍ଷ, ଏ ବି ଡି ଓ ମହୋଦୟ, ସମସ୍ତ କର୍ମଚାରୀଗଣ ଏଇଟା ଆଶ୍ୟୁରାନ୍ସ ଦେଇଛନ୍ତି ଯେ ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ଆଉ ସବୁଠୁ ବଡ଼ କଥା ଅଛି ଲୋକଙ୍କର କଥା ଶୁଣାଯାଉ, ଗୋଟେ ଶୁଣାଣିର ସିଷ୍ଟମ ସୁନ୍ଦର ହଉ, ଆଉ କେବଳ କଥା ଶୁଣାଯାଉ ନାହିଁ, ତାଲିକାବଦ୍ଧ କରାଯାଉ ଗ୍ରିଭାନ୍ସେସ୍, ଆଉ ଗ୍ରିଭାନ୍ସକୁ ତାଲିକାବଦ୍ଧ କରିକି ତାକୁ କେମିତି ଆମେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବୁ ଏଇଟା ବି ମନିଟର କରାଯାଉ। ବହୁତ କମ୍ପ୍ଲେଣ୍ଟ ଆସିଲା ଦୁର୍ନୀତିକୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସିଲା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, କହିବି ଯେ କେବଳ କହିଦେଲେ ହେବ ନାହିଁ, ଆମକୁ ତଥ୍ୟ ଭିତ୍ତିକ ଆବେଦନ ଦରକାର, ଆମକୁ ପ୍ରମାଣ ଦରକାର। ଆଉ ଯଦି ପ୍ରମାଣ ଯେତେ ବି ଅଛି, ତଥ୍ୟ ଅଛି, ଲେଖିକି ଦିଅନ୍ତୁ, ସାଂସଦ ହିସାବରେ ନିଶ୍ଚିତ ଭାବରେ ଟେକଅପ୍ କରିବି। ଆସନ୍ତାକାଲି ନିଜର କାର୍ଯ୍ୟାଳୟରେ ବସୁଛି ଏଥିପାଇଁ ଯେ ଯେତେ ଲୋକ ଯେଉଁଠି ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ମୋର ସଂସଦୀୟ କ୍ଷେତ୍ରରେ ଯଦି କୌଣସି ଦୁର୍ନୀତିର ଅଭିଯୋଗ ଅଛି ତାହେଲେ ପ୍ରମାଣ ସହିତ ଆସନ୍ତୁ, ଲିଖିତ ଆକାରରେ ଦିଅନ୍ତୁ। ଆଗାମୀ ଦିନରେ ତାର ତଦନ୍ତ ଆମେ ନିଶ୍ଚିତ ଭାବରେ ସେହି କାର୍ଯ୍ୟାଳୟ ମାଧ୍ୟମରେ ଗୋଟିଏ ଅଳ୍ପ ଅବଧି ଭିତରେ କରିକି ପଦକ୍ଷେପ ଗ୍ରହଣ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।